ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଠାଣି ସାମନ୍ତ ପ୍ରଶ୍ନ ହେଉଛି ଯଦି 6ab ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହୁଏ ଏହାର ବର୍ଗମୂଳ କେତେ ହେବ। ଏ ଗଣିତଟି ସମ୍ପୂର୍ଣ୍ଣ ଟ୍ରିକ୍ସ ଉପରେ ଆଧାରିତ। ଆକୁ ଆମେ ଦେଖିବାକୁ ପଡ଼ିବ। ତେଣୁ ଟ୍ରିକ୍ସ ଗୁଡ଼ିକ ମୁଁ କହିବି, ଧ୍ୟାନ ଦେଇକି ଶୁଣିବେ। ଭଲ ଲାଗିଲେ ଚ୍ୟାନେଲଟାକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବହୁତ ସରଳ ଗଣିତ ବହୁତ ଛଡ଼ାଯାଉଛି, ଏବେ ପଠାଣି ସାମନ୍ତ ଉପରେ ବହୁତ ଛାଡ଼ୁଛି, ତାକୁ ଧ୍ୟାନ କରି ଦେଖିବେ। ଆମର ହେଉଛି 6ab। ଆମକୁ ବର୍ଗମୂଳର ନିୟମ ଅନୁସାରେ ଯୋଡ଼ାଯୋଡ଼ା କରିବାକୁ ପଡ଼ିବ। ତେଣୁ ସଂଖ୍ୟାଟି 2 ଅଙ୍କ ବିଶିଷ୍ଟ ବର୍ଗମୂଳ ହେବ। ଏଇଥିରୁ ଆମେ ସିଓର ହେଇଗଲେ ତାପରେ ତାର 1 10 ଶତ ହଜାର ଘରରେ 6 ଅଛି। ତେଣୁ ସଂଖ୍ୟାଟି କାହା ଭିତରେ ହେବ ନା, ଆମେ ଯଦି ଏକୁ ବେସ୍ କରିବା 75 ଆମ ସୂତ୍ର ଅଛି, ଏକ ଘରେ 5 ଥିବା ଅଙ୍କର ସୂତ୍ର ହେଉଛି 25 ଲେଖିଦେବା। 7ର ପରବର୍ତ୍ତୀ ସଂଖ୍ୟା ହେଉଛି 8, 8 7 56 ଲେଖିଦେଲେ। ଇଏ 10,000 ଘରେ 5 ରହିଲା, ଏଠି ଆମର 1000 ଘରେ 6 ଅଛି, ଏଟାକୁ କ୍ୟାନସଲ୍ କରିଦେବା। ଏଇଟା ତା ଭିତରେ ହେଇପାରିବ ନାହିଁ। ସେଇଭଳି এইটাକୁ ଯଦି ଦେଖିବା 83ଟାକୁ, 83 ହେଉଛି କି 87ଟାକୁ, 87ଟା କେତେ ହେଉଛି 85ର ପାଖାପାଖି। 85ର ପାଖାପାଖି ହେଲେ 5 ଏକ ଘର 5କୁ ନେଲେ 25 ହେଲା। 9ଟା 8ର ପରବର୍ତ୍ତୀ ସଂଖ୍ୟା ହେଲା 9, 9 72। 85 ଯେତେବେଳେ 7000 ଘରକୁ ଯାଉଛି 87 ଆହୁରି ବଡ଼ ହେବ। ତେଣୁ ଏଇଟା ମଧ୍ୟ ବାତିଲ ହେଇଯିବ। ଏଇଟାକୁ ମଧ୍ୟ ବାତିଲ କରିଦେଲେ। এই ଗୋଟିକ ଦେଖିବା, ଏଇ ତିନୋଟିକୁ ଦେଖିବା। ଆମ ତିନୋଟି ଦେଖିଲେ କ'ଣ 77, 77 ମଧ୍ୟ କେତେ ହେଉଛି 77ର 75ର ନିକଟତମ ସଂଖ୍ୟା ହେଲା 25। ଇଏ ମଧ୍ୟ সেই 56 ହେଉଛି। 8ରୁ ଏଇଟା ସାମାନ୍ୟ ବେଶୀ ହେବ, এটা 6 ଅଙ୍କ ପାଖାପାଖି ପହଞ୍ଚି ପାରିବ ନାହିଁ, ଏଟାକୁ ବାତିଲ କରିଦେଲେ। ଆମର ଟାର୍ଗେଟ ରହୁଛି 83ଟା। 83ଟାକୁ ଆମେ ପରୀକ୍ଷା କରି ଦେଖିବା ଆମର ଏଇଟା ଫୁଲଫିଲ୍ କରୁଛି କି ନାହିଁ। କେମିତି 83ର ବର୍ଗମୂଳ ସହିତ 83 83 ଗୁଣିକି ଆମେ ବାହାର କରିପାରିବା, ନହେଲେ ତା ପାଇଁ ମଧ୍ୟ ଗୋଟେ ଧାରା ଅଛି, ଗୋଟେ ଟ୍ରିକ୍ସ ଅଛି, ସେଇଟା ମୁଁ କହୁଛି, ଧ୍ୟାନ କରି ଦେଖ। 83 ଇଜ୍ ଲେସ୍ ଦ୍ୟାନ୍ 85 85/2। এই ଆଧାରରେ ଆମେ କ'ଣ କରିବା ନା, ଏଇଟା ହେବ ତୁମର ଆପ୍ଲିକେସନ୍ ନମ୍ବର, ବେସ୍ ନମ୍ବର, ଏଇଟା ହେଉଛି ଆପ୍ଲିକେସନ୍ ନମ୍ବର। ଆମେ କ'ଣ କରିବା 85ର ବର୍ଗ ନେଇଯିବା। 85ର ବର୍ଗ କେତେ ହେବ ନା 5 5 25 ଲେଖିଦେଲେ। 9 72 ଲେଖିଲେ, 5ର ଏକ ଘର ଧାରା ଅନୁସାରେ। ଆଉ କ'ଣ ନା, ଏଇଟା ହେଉଛି ଆମର ଆପ୍ଲିକେସନ୍ ନମ୍ବର। ଆପ୍ଲିକେସନ୍ ନମ୍ବର 2 ଗୁଣା ତା ଦେହରେ ଗୁଣିବା। 85 ଗୁଣନ 2, 2 ହେଉଛି ଆପ୍ଲିକେସନ୍ ନମ୍ବର 2, 2ର 2 ଗୁଣା ହେଲା କେତେ 4। 4 85ରେ ଗୁଣିଲେ କେତେ ହେବ ନା, ଏ ଗୁଣିଲେ ହେବ କେତେ ନା 340। ଏଇ 340ଟାକୁ ବିয়োଗ କରିବା, କାହିଁକିନା ଏ 85 ଠାରୁ ଛୋଟ ଅଛି। ବିয়োଗ କଲେ ଆମେ କେତେ ପାଉଛୁ, ଆମେ ପାଉଛୁ 6885। 6885 6885 ଏତିକି ସରୁନି। ତାପରେ କ'ଣ ହେଉଛି ନା, ଯେଉଁ ଆପ୍ଲିକେସନ୍ ନମ୍ବରର ବର୍ଗଟାକୁ ଯୋଡ଼ିବାକୁ ପଡ଼ିବ। ଯୋଡ଼ିଲେ ହେଲା କେତେ 4। 4 ଯୋଡ଼ିଲେ କେତେ ହେଲା ନା, ଏଇଟା ହେଲା 9, ଏଇଟା ହେଲା 8, ଏଇଟା ହେଲା 8, ଏଇଟା ହେଲା 6। ଆମର ଆନ୍ସାର ହେଲା, ଏଇଟା ହେଲା ଆମର ଆନ୍ସାର, ଯେଉଁଟାକି 83ର ବର୍ଗ। ତେଣୁକରି ସେ ଚାହିଁଛି କେତେ ନା 6889ର ବର୍ଗମୂଳ ହେଉଛି 83। 83 ଦ କରେକ୍ଟ ଆନ୍ସାର। ଥ୍ୟାଙ୍କ ୟୁ।